ରାତିର ଆଲୋଚନା ଆଉ ସକାଳର ଯାତ୍ରା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ଆଜି ପୁରା ଫ୍ୟାମିଲି ସକାଳୁ ସକାଳୁ ରେଡ଼ି ହେଇକିରି ବାହାରି ପଡ଼ିଲୁ ଯାତ୍ରାରେ। ଆଉ ଏଇଟା କେଉଁ ଯାତ୍ରା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ପୁରା ଫ୍ୟାମିଲି ଖୁସି ମନରେ ଏବେ ଆମେ ଚାଲିଲୁ ଆମର ଇଷ୍ଟ ଦେବୀ ମାଆଙ୍କ ପାଖକୁ। ଆମ ଇଷ୍ଟ ଦେବୀ ମାଆଙ୍କ ପାଖକୁ ଯିବା ପାଇଁ ମନ ଏତେ ଖୁସି, ଆଉ କହିଲେ ନ ସରେ। ପିଲାମାନେ ଗଲାବେଳୁ ବାଟରେ ଭୋକ ହୋଇଗଲା, ଜଳଖିଆ ଖାଇଲେ, ତା ସାଙ୍ଗକୁ ସୋଡ଼ା ସିଡ଼ି ପିଇକିରି ଚାଲିଲେ। ପହଞ୍ଚିଗଲୁ ମାଆଙ୍କର ଗେଟ୍ ପାଖରେ। ଯେମିତି ଗେଟ୍ ପାଖରେ ପହଞ୍ଚିଛୁ, ମନ ଏତେ ଖୁସି ଯେ ଆଉ କହିଲେ ନ ସରେ। କେତେବେଳେ ଯାଇକିରି ମାଆଙ୍କ ପାଖରେ ପହଞ୍ଚିବୁ। ତାପରେ ପାହାଡ଼ ଉପରକୁ ଗାଡ଼ି ଚଢ଼ିଲା। ଚଢ଼ି ଯାଇକିରି ଶୀଘ୍ର ଶୀଘ୍ର ପହଞ୍ଚିଗଲୁ ମାଆଙ୍କର ପାଖରେ। ଯାଇକିରି ମାଆଙ୍କର ଦୁଆରେ ଯେମିତି ପହଞ୍ଚିତୁ, ପୁରା ଫ୍ୟାମିଲି ମନ ଆହୁରି ଉଚ୍ଛନ୍ନ ହେଇଗଲା। ତାପରେ ଗାଡ଼ିଟାକୁ ପାର୍କିଂ ଥୋଇ ଦେଇକିରି ଚାଲିଲୁ ଏବେ ସମସ୍ତେ ଓହ୍ଲିକିରି ଦୋକାନ ପାଖକୁ। ଯେହେତୁ ଆସିଛୁ ମାଆଙ୍କୁ ଦର୍ଶନ କରିବାକୁ, ମାଆଙ୍କ ପାଖରେ ଦୀପଟି ତ ଲଗେଇବା। ସାଙ୍ଗେ ସାଙ୍ଗେ ଯାଇ ଚୁଡ଼ି ଟିକେ, ଦୀପଟିଏ କିଣିକିରି ମାଆଙ୍କ ଦୁଆରରେ ଚାଲିଲୁ। ପାଉଛରେ ଏମିତି ଆଉ ଚାଲି ନ ପାରିଲୁ ଯେ ଆଉ କହିବାକୁ ନାହିଁ। କାହିଁକି ନା ଏଇ ଯେଉଁ ସୂର୍ଯ୍ୟ ଦେବତାଙ୍କର ରାଗ ତାତିରେ ପାଦ ପୁରା ପୋଡ଼ି ଯାଉଛି ମୋହରରେ। ତାପରେ ଚାଲିଲୁ ମାଆଙ୍କ ପାଖକୁ ଟୁକୁରୁ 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 ହେଇକିରି। ସବୁ ପିଲାମାନଙ୍କର ଖୁସି ଯେହେତୁ ମାଆଙ୍କୁ ଦେଖିବା ପାଇଁ, ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ ଯେମିତି ଯାଇକି ସେଇଠି ପହଞ୍ଚିଗଲୁ, ଦେଖିଲୁ ଭୋଗ ହେଇନି ଆହୁରି। କାହିଁକି ନା ଆର ବର୍ଷ ଆମେ ଆସିଲା ବେଳକୁ ସେ ଟାଇମ୍କି ମାଆଙ୍କର ଭୋଗ ଚାଲିଥିଲା। ଅନ୍ନ ଭୋଗ ଯେହେତୁ ଚାଲିଥିଲା, ଆମେ ଟିକେ ରହିଯାଇଥିଲୁ। ତାପରେ ବେଶୀ କିଛି ଆଣିନି, ମୋ ମାଆଙ୍କ ପାଇଁ ଭୋଗ କରିବାକୁ ଆଣିଥିଲି ଭୋଗ, ତା ସାଙ୍ଗକୁ ଛଞ୍ଚା ଟିକେ ଆଣିଥିଲି, ଆଉ ଶାଢ଼ୀ ଚୁଡ଼ି ମାଆଙ୍କ ପାଇଁ ଆଣିଥିଲି। ମୁଁ ତାଙ୍କୁ କ'ଣ ଦେଇପାରିବି? ସିଏ ସିନା ଅନ୍ନପୂର୍ଣ୍ଣା ମୋତେ ଦେଇପାରିବେ। ମା ସିନା ଝିଅକୁ ଦିଏ, କିନ୍ତୁ ଝିଅ କ'ଣ ଦେଇପାରିବ ମାଆଙ୍କୁ? ତାପରେ ଆମେ ସେଇଠି ଯାଇକି ପହଞ୍ଚିଲା ବେଳୁ ପୂଜାରୀ ନନା ଅଛନ୍ତି। ତାଙ୍କୁ ଏଇଟା ବଢ଼େଇ ଦେଲୁ, କହିଲୁ ମାଆଙ୍କୁ ପୂଜା କରିଦିଅ। ଆପଣମାନେ ଭାବୁଥିବେ ଏଇଟା କେଉଁ ଠାକୁର? ଇଏ ହେଉଛନ୍ତି ଆମର ଇଷ୍ଟ ଦେବୀ ନିଜେ ବାଙ୍କେଶ୍ୱରୀ, ଯେହେତୁ ପର୍ବତ ଉପରେ ଅଛନ୍ତି। ତାଙ୍କର ଆଉ ଗୋଟେ ରୂପ ଅଛି ଡିମ୍ବୁଳାରେ। ସମସ୍ତେ ଜାଣିଥିବ ଡିମ୍ବୁଳାର ବାଙ୍କେଶ୍ୱରୀ, କିନ୍ତୁ ଇଏ ହେଉଛନ୍ତି ନିଜେ ବାଙ୍କେଶ୍ୱରୀ, ଯେହେତୁ ପାହାଡ଼ ଉପରେ ଅଛନ୍ତି। ଆମେ ବର୍ଷକୁ ଗୋଟେ ଦିନ ତାଙ୍କ ପାଖକୁ ଯାଉ। ମାଆଙ୍କ ଦୟାରୁ ପୁରା ଖୁସିରେ ଆମେ ତ ଅଛୁ, ଭଲରେ ଅଛୁ। ଆଉ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତାପରେ ମାଆଙ୍କ ପାଖରେ ପୂଜାବିଧି କରି ବେଢ଼ା ବୁଲିବାକୁ ଚାଲିଲି। ତ ଚାଲ ଏବେ ଯିବା, ମାଆଙ୍କର ମନ୍ଦିର ଚାରିପାଖ କେମିତି କ'ଣ ହେଇଛି ଦେଖିବା। ଆର ବର୍ଷ ଆସିଲା ବେଳୁ ଯେମିତି ମାଆଙ୍କର ମନ୍ଦିର ତିଆରି ଚାଲିଥିଲା, ଏବେ ମଧ୍ୟ ସେମିତି ମାଆଙ୍କର ମନ୍ଦିର ତିଆରି ଚାଲିଛି। ଆର ବର୍ଷ ଆସିଲା ବେଳୁ ରୋଷେଇ ଘର ସବୁ ହେଇଥିଲା, ଏବେ ତାର ସେପଟକୁ ଆହୁରି ବହୁତ ଘର ହେଇଗଲାଣି। ଆଉ ସେଇଠି ଗଲା ପରେ ଯେମିତି ଆମେ ସମସ୍ତଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ତାଙ୍କୁ ମୁଁ ପଚାରିଲି, ଏଇଠି ତୁମେ ସବୁଦିନ ରହୁଛ? ସିଏ କହିଲେ, ମାଆଙ୍କର ଦୁଆର ଯେହେତୁ ଝାଟବାଟ କରୁଛୁ, ଆମେ ଏଇଠି ରହୁଛୁ। ତାଙ୍କର କେତେ ଭାଗ୍ୟ, ଯେହେତୁ ମାଆଙ୍କର ଦୁଆର ଯଦି ଝାଟଉଛନ୍ତି, ତାଙ୍କର କେତେ ଭାଗ୍ୟ। ମୁଁ ମଧ୍ୟ ମାଆଙ୍କୁ ମୁଣ୍ଡିଆ ମାରୁଛି, ଯଦି ଆର ଜନ୍ମରେ ମୋତେ ଯଦି ମଣିଷ ଜନ୍ମ ଦେବୁ, ତାହେଲେ ତୋ ଦୁଆରେ ହିଁ ମୋତେ ରଖିବୁ, ଯେହେତୁ ମୁଁ ତୋର ଘର ଦୁଆର ଝାଟେଇବି। ଏତିକି ତ ମୋତେ ଦେଇପାରିବୁ ନା? ତାପରେ ଆମେ ଆସିକିରି ବସିଗଲୁ ପିଣ୍ଡାରେ। ମନ୍ଦିର ଚାରିପାଖ ବୁଲିକିରି ଖରାରେ ହାଲିଆ ହେଇଗଲୁ। ଆସିକରି ପହଞ୍ଚିଗଲୁ ମାଆଙ୍କର ଦୁଆରେ। ତାଙ୍କର ଯେଉଁ ପ୍ରକାର ପାଉଛ ହେଇଛି, ଆଉ କହିଲେ ନ ସରେ। ସେଠି ପୁରା ହାଲିଆ ନିସ୍ତ ମାରି ବସି ପଡ଼ିଲୁ। ଅନ୍ନଭୋଗ ହେଇଗଲା। ତାପରେ ଆମେ ବସିଗଲୁ ଖୁସି ମନରେ ଭୋଗ ଖାଇବାକୁ। ଆଜି ଯେହେତୁ ଶନିବାର, ସେଥିପାଇଁ ମାଆଙ୍କର ଡାଲି ଭାତ ଆଉ ତରକାରୀ ହେଇଛି। ଏଠି ମାନେ ଏକା ପ୍ରକାର ଭୋଗ ହୁଏନି, କେଉଁ ଦିନ କେଉଁ ଭୋଗ ହୁଏ। ପୂଜାରୀ ନନାଙ୍କୁ ଆମେ ପଚାରିଲୁ, ସିଏ କହିଲେ କେଉଁ ଦିନ କେଉଁ ଭୋଗ ହୁଏ। ସେଠି ପେଟ ଭରା ଖାଇଲୁ, ମନ ଖୁସିରେ ଘରକୁ ଫେରିଲୁ। ଆସିଲା ବେଳୁ ବାଟରେ କ'ଣ ହେଇଛି, ବ୍ରହ୍ମପୁରରେ ପିଲାମାନେ ଦେଖିଦେଲେ ଗୁପଚୁପ। କହିଲେ, ମମି ଖାଇବୁ? ମୁଁ କହିଲି, ହଉ ଯାଅ ଖାଅ। ମୁଁ ତ ଗୁପଚୁପ ଖାଏନି, ସେମାନେ ଖାଇଲେ। ଗୁପଚୁପ ଖାଇକିରି ପରେ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଧରିକିରି ଆସିଲେ। ପୁଣି ଥରେ ଆମେ ସେଇଠୁ ବାହାରି ଗଲୁ, କାହିଁକିନା ସନ୍ଧ୍ୟା ଟାଇମ୍ ହେଲାଣି, ମେଘ ଆସିଲାଣି। ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଗଲୁ ଖଲିକୋଟ ବଜାରରେ। ସେଠି ଆସିଲା ବେଳୁ ପୁଣି ଡେରି ହେଇଗଲାଣି। ପିଲାମାନେ କହିଲେ, ମମି ଆଜି ତ ଆଉଥରେ କିଛି ଗୋଟେ ଖାଇବୁ। ହଉ ଚାଲ ଖାଇବା। ଆଉ ଖାଇବାକୁ କିଏ ମନା କରୁଛି? ତାପରେ ଦୋସା ସେଠି ପିଲାମାନେ ଖାଇଲେ, ଆମେ ମଧ୍ୟ ଦୁଇ ଜଣ ଖାଇଲୁ। ଚାରି ଜଣ ଯାକ ଦୋସା ଖାଇକିରି ମନ ଖୁସିରେ ଘରକୁ ବାହାରିକିରି ଆସିଲୁ। ଆପଣମାନେ ଯଦି ବାଙ୍କେଶ୍ୱରୀ ଯିବାକୁ ଚାହୁଁଛନ୍ତି, ତ ଲୋକେସନ୍ଟି ନିହାତି କାଢ଼ନ୍ତୁ, ଯାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି କୁହନ୍ତୁ।